ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ। ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ। ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। କଳ୍ପନାର ପୋତେ କାଳ ପ୍ରତିସ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି। ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେଖ ଯାର ଲିଭିଛି ଆଜି। କଳିଙ୍ଗର ସେହି ଅତୀତ ବିଭବ ଐରଖାର ବେଳ କିରତି ରାଜି। ବାଜେ ବୀର ବାଜା କାହିଁ ରଣ ସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା। ଦୂର ଦେଶୁ ଦୂତ ବିଜୟ ବାର୍ତ୍ତା ଘେନି ଆସି କରେ ଛାମୁରେ ଜଣା। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର। ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ହିଂସା ଧର୍ମ ପ୍ରଚାର। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ। କାହିଁ ଗୁପ୍ତଚର ରାଜ ସମାଚାର ଏକାନ୍ତେ ଜଣା ଏ ନୃପ ପୁରତେ। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। ବିନିଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ମହାକାଳନୀରେ ବୁଦୁ ବୁଦୁ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି। କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ତଥାପି ସେ ଗାଥା ରଖିଅଛି ଗିରି, କାଳ ପର ଭବେ ଦେଖାଇ ହିଆ। ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ଚୂଳମୂଳ ଯାଏ ସଭେ ଶିଳାକାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। ତରୁଲତା ଦଳ ରଧିଛନ୍ତି ପଥ ନିବସନ୍ତି ଯହିଁ ସ୍ୱାପଦକୂଳ। ପଥ ପ୍ରାନ୍ତବାସୀ ସାଧୁ ଧର୍ମ ବେଶୀ କହନ୍ତି ଅଦ୍ଭୁତ ବହୁ କାହାଣୀ। ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି। ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗର୍ଭେ ଲୁଚି ରହିଛନ୍ତି ଗଭୀର ନିଶୀଥେ ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ଶୁଣିଛି ମୁଁ ନିଜେ କହନ୍ତି ସେ ତେଜେ ପଥିକ ବଦନେ ଦେଖି ସଂଶୟ। ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱେ ମାତ୍ର ପ୍ରତିଫଳେ ନର ନିଜ ହୃଦୟ।